ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଗଣେଶଙ୍କର ଅନେକ ସ୍ୱରୂପ ରହିଛି। ଭଣ୍ଡ ଗଣେଶ ହେଉଛନ୍ତି ଗଣେଶଙ୍କର ଏକ ସ୍ୱରୂପ। ପୁରୀ ଶ୍ରୀମନ୍ଦିରର ଭିତର ବେଢ଼ାରେ ପଶ୍ଚିମ ଦ୍ୱାରର ଦକ୍ଷିଣକୁ ଭଣ୍ଡ ଗଣେଶ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିର ସ୍ୱତଲିପିରେ ଏହି ମନ୍ଦିରର ନାମ କାଞ୍ଚି ଗଣେଶଙ୍କର ମନ୍ଦିର ବୋଲି ଉଲ୍ଲେଖ ରହିଛି। ଏହି ମନ୍ଦିରରେ ଥିବା ଗଣେଶଙ୍କୁ ଭଣ୍ଡ ଗଣେଶ ବୋଲି କୁହାଯାଏ। ଏହି ଗଣେଶ ବିଗ୍ରହ କାଞ୍ଚି ଶିଳ୍ପକଳାର ଏକ ନିଦର୍ଶନ ଅଟେ। କାଞ୍ଚି ଗଣେଶଙ୍କୁ ସାଧାରଣତଃ ଭଣ୍ଡ ଗଣେଶ ବୋଲି କୁହାଯାଏ। ଭଣ୍ଡ ଗଣେଶଙ୍କର ଅନ୍ୟାନ୍ୟ ନାମ ହେଲା ଉଚ୍ଛିଷ୍ଟ ଗଣେଶ, କାମଦ ଗଣେଶ, ଶକ୍ତି ବିନାୟକ ଏବଂ ତାନ୍ତ୍ରିକ ଗଣେଶ। ଦେବୀ ମୂର୍ତ୍ତିଙ୍କ ଭାଗରେ ଶୁଣ୍ଡ ଭର୍ତ୍ତି କରି ରହିଥିବା ଯୋଗୁଁ ଏହି ଗଣେଶଙ୍କୁ ଭଣ୍ଡ ଗଣେଶ ବୋଲି କୁହାଯାଏ। ଭଣ୍ଡ ଗଣେଶଙ୍କର ଶୁଣ୍ଢ ବାମକୁ ମୋଡ଼ି ହୋଇ ରହିଥିବାରୁ ଏହାକୁ ବାମାବର୍ତ୍ତୀ ଗଣେଶ ମଧ୍ୟ କୁହାଯାଏ। ଭଣ୍ଡ ଗଣେଶ କଳା ମୁଗୁନି ପଥରରେ ତିଆରି। ସେ ସିଂହାସନ ଉପରେ ଅର୍ଦ୍ଧ ପର୍ଯ୍ୟାସନରେ ବିରାଜମାନ କରିଛନ୍ତି, ଅର୍ଥାତ୍ ସେ ଡାହାଣ ପାଦକୁ ଭାଙ୍ଗିକି ବସିଛନ୍ତି ଏବଂ ବାମ ପାଦକୁ ଲମ୍ବାଇଛନ୍ତି। ତାଙ୍କ ମସ୍ତକରେ ମୁକୁଟ ରହିଛି ଏବଂ ସେ ଏକ ସର୍ପକୁ ଉପବୀତ ବା ପଇତା ଭାବରେ ଧାରଣା କରିଛନ୍ତି। ତାଙ୍କର ଚାରି ଗୋଟି ହାତ ରହିଛି। ଭଣ୍ଡ ଗଣେଶ ଉପରେ ଡାହାଣ ହାତରେ ଏକ ଭଗ୍ନ ଦନ୍ତ, ତଳ ଡାହାଣ ହାତରେ ଜପମାଳା ବା ଅକ୍ଷମାଳା ଏବଂ ଉପର ବାମ ହାତରେ ପରଶୁ ଧାରଣ କରିଛନ୍ତି। ଆଉ ତଳ ବାମ ହାତରେ ସିଦ୍ଧି ଦେବୀଙ୍କୁ ଆଲିଙ୍ଗନ କରି ନିଜର ଲିଙ୍ଗ ମର୍ଦ୍ଦନ କରିଛନ୍ତି। ଭଣ୍ଡ ଗଣେଶଙ୍କର ବାମ ଜଙ୍ଘରେ ବସିଥିବା ଦେବୀ ମୂର୍ତ୍ତିଙ୍କର ସ୍ୱରୂପକୁ ଶାସ୍ତ୍ରବିତ୍ମାନେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରିଥାନ୍ତି। ଭଣ୍ଡ ଗଣେଶଙ୍କର ବାମ ଜଙ୍ଘରେ ବସିଥିବା ଦେବୀ ମୂର୍ତ୍ତିଙ୍କର ଜନନେନ୍ଦ୍ରିୟରେ ଗଣେଶଙ୍କର ବାମାବର୍ତ୍ତ ଶୁଣ୍ଢ ପ୍ରବେଶ କରିଛି। ଏହି ଦେବୀ ମୂର୍ତ୍ତି କିଏ ଏନେଇ ଅନେକ ମତ ମଧ୍ୟ ରହିଛି। କେତେକ ଏହାକୁ ଗଣେଶଙ୍କର ଶକ୍ତି ସିଦ୍ଧିଦେବୀ କହୁଥିବା ବେଳେ ଅନ୍ୟ କେତେକ ଏହାକୁ ବିଘ୍ନେଶ୍ୱରୀ ପ୍ରତ୍ୟାଙ୍ଗନା ବୋଲି କହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କର ପତ୍ନୀ ଏବଂ ଗଣେଶଙ୍କର ବୈବାହିକ ବିଷୟ ନେଇ ବିଭିନ୍ନ ପୌରାଣିକ ଗ୍ରନ୍ଥମାନଙ୍କରେ ଭିନ୍ନ ଭିନ୍ନ ମତ ରହିଛି। ଏକ ପୌରାଣିକ ମତରେ ଗଣେଶ ଅବିବାହିତ ବା ବ୍ରହ୍ମଚାରୀ ଥିବାର ଲେଖାଯାଇଛି। ଗଣେଶଙ୍କର ଦୁଇ ପାଖରେ ସିଦ୍ଧି ଏବଂ ରିଦ୍ଧି ବସିଥିବାର ଦେଖିବାକୁ ମିଳିଥାଏ। ପୁରାଣରେ ଏମାନଙ୍କୁ ଗଣେଶଙ୍କର ସ୍ୱାଭାବିକ ଅଂଶ ଭାବରେ ଦର୍ଶାଯାଇଛି। ଗଣେଶ ପୁରାଣ ଅନୁସାରେ ବ୍ରହ୍ମା ତାଙ୍କର ମାନସରୁ ରିଦ୍ଧି ଏବଂ ସିଦ୍ଧି ଜାତ କରି ଗଣେଶଙ୍କୁ ଦେଇଛନ୍ତି। ଗଣେଶ ତାଙ୍କୁ ପ୍ରସାଦ ଭାବରେ ଗ୍ରହଣ କରିଛନ୍ତି। ତେବେ ଶିବପୁରାଣର ଅନ୍ୟ ଏକ କାହାଣୀ ଅନୁଯାୟୀ ପ୍ରଜାପତିଙ୍କର ସିଦ୍ଧି ଏବଂ ରିଦ୍ଧି ନାମକ ଦୁଇ ଝିଅଙ୍କୁ ବିବାହ କରିବା ନିମନ୍ତେ ଗଣେଶ ଏବଂ ତାଙ୍କର ଭାଇ ସ୍କନ୍ଧ ଅର୍ଥାତ୍ କାର୍ତ୍ତିକେୟଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ଗଣେଶ ବୁଦ୍ଧିମତାରେ ଜିତିଥିଲେ ଏବଂ ସିଦ୍ଧି ଓ ରିଦ୍ଧିଙ୍କୁ ବିବାହ କରିଥିଲେ। ଏହି କାହାଣୀ ଅନୁଯାୟୀ ସିଦ୍ଧିଙ୍କ ଔରସରୁ ସମୃଦ୍ଧି ଏବଂ ରିଦ୍ଧିଙ୍କ ଔରସରୁ ଲାଭ ଜାତ ହୋଇଥିଲେ। ଅନ୍ୟ ଏକ ପୁରାଣ କଥା ଅନୁଯାୟୀ ଦୁଇ ପୁତ୍ରଙ୍କର ଶୁଭ ଏବଂ ଲାଭ ନାମକରଣ ହୋଇଛି। ଶିବପୁରାଣର ଅନ୍ୟ ଏକ କଥା ଅନୁସାରେ ଗଣେଶଙ୍କର ଦୁଇ ପାଖରେ ବସିଥିବା ମହିଳାମାନେ ତାଙ୍କର ପତ୍ନୀ ନୁହନ୍ତି ବରଂ ତାଙ୍କର ଶକ୍ତି ଅଟନ୍ତି। ତେବେ ଅନ୍ୟ କେତେକ ପୌରାଣିକ ମତ ଅନୁଯାୟୀ ଗଣେଶଙ୍କର ବୁଦ୍ଧି ବା ବୁଝିବା ଶକ୍ତି, ସିଦ୍ଧି ଅର୍ଥାତ୍ ସାଫଲ୍ୟତା ଏବଂ ରିଦ୍ଧି ଅର୍ଥାତ୍ ସମୃଦ୍ଧି ନାମକ ତିନି ପତ୍ନୀ ଥିବା ଉଲ୍ଲେଖ ରହିଛି। ଏହି ତିନି ଗୁଣକୁ ମାନବୀକରଣ କରି ତିନି ପତ୍ନୀ ଭାବରେ ବର୍ଣ୍ଣନା କରାଯାଇଛି। ବେଙ୍ଗଲରେ ଗଣେଶଙ୍କୁ କଦଳୀ ବୃକ୍ଷ ସହିତ ଯୋଗସୂତ୍ର ଥିବା କୁହାଯାଏ। ସାଧାରଣତଃ ଗଣେଶଙ୍କର ରଚନାତ୍ମକ ଶକ୍ତିକୁ ତାଙ୍କର ପତ୍ନୀ ଭାବରେ ଉପସ୍ଥାପନ କରାଯାଇଥାଏ। ତାଙ୍କର ଏକ ପତ୍ନୀ ଥିବା ବା ଅନାମଧ୍ୟ ଦାସୀ ପତ୍ନୀ ଥିବା ମଧ୍ୟ ଦର୍ଶାଯାଏ। କିଛି ଶାସ୍ତ୍ରକାରଙ୍କ ବର୍ଣ୍ଣନା ଅନୁଯାୟୀ ସିଦ୍ଧି ଏବଂ ରିଦ୍ଧିଙ୍କୁ ସମନ୍ୱିତ ଭାବରେ ଦେଖାଯାଏ, ଯାହାଙ୍କୁ ଅନୁଗାମୀ ବା ସହଗାମୀ ଭାବରେ ଗ୍ରହଣ କରାଯାଇପାରେ ଏବଂ ଏହାଠାରୁ ଅଧିକ କିଛି ବି ନୁହଁ। ଯେଉଁଠାରେ ଗଣେଶ ଅଛନ୍ତି ସେଠାରେ ସିଦ୍ଧି ଏବଂ ରିଦ୍ଧି ବି ଅଛନ୍ତି। ପ୍ରଥମେ ଏହି ଧାରଣା ଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଏଥିରେ ବିବାହକୁ ସଂଯୁକ୍ତ କରାଯାଇଥିବା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଅନ୍ୟ ଏକ ପରମ୍ପରା ଅନୁଯାୟୀ ଗଣେଶ ଅବିବାହିତ ଅଟନ୍ତି। ଏହି ଧାରଣା ଦକ୍ଷିଣ ଭାରତରେ ବେଶୀ ମାନାଯାଏ। ଗଣେଶ ସହସ୍ର ନାମର ଗଣେଶ ପୁରାଣ ସଂସ୍କରଣରେ ଗଣେଶଙ୍କର ଆଜୀବନ ଅବିବାହିତ ସମ୍ପର୍କରେ ସଂକେତ ଦିଆଯାଇଛି। ତେବେ ଆପଣମାନଙ୍କର ଅନୁସାରେ
ପ୍ରକୃତରେ ସତ କ'ଣ ଅଟେ? ପ୍ରକୃତରେ ରିଦ୍ଧି ସିଦ୍ଧି ବା ସମୃଦ୍ଧି ଗଣେଶଙ୍କର ପତ୍ନୀ ଅଟନ୍ତି ନା ଏହା ଏକ କାଳ୍ପନିକ ମାତ୍ର? ସତରେ କ'ଣ ଗଣେଶ ବିବାହ କରିଥିଲେ ନା ଗଣେଶ ଆଜୀବନ କୁମାର ଥିଲେ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।